ମାନ୍ୟବର ବିହାର ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଶ୍ରୀଯୁକ୍ତ ଜୀବେଶ କୁମାରଙ୍କ କଟକ ଆଇଟିଆଇ ପରିଦର୍ଶନ ଏକ ରାତି ମଧ୍ୟରେ ସଫଳତା ହାସଲ କରିହୁଏ ନାହିଁ। ଏଥିପାଇଁ କଠିନ ପରିଶ୍ରମ, ମାନସିକ ସ୍ଥିରତା ଏବଂ ନିଜର କର୍ମକୁ ଭଲ ପାଇବା ଆବଶ୍ୟକ ଅଟେ। ଆଜି ଆଇଟିଆଇ କଟକକୁ ମାନନୀୟ ମନ୍ତ୍ରୀ ଶ୍ରୀଯୁକ୍ତ ଜୀବେଶ କୁମାର ଶ୍ରମ ସମ୍ବଳ ବିଭାଗ ଓ ସୂଚନା ଏବଂ ପ୍ରଯୁକ୍ତିବିଦ୍ୟା ବିଭାଗ ଭେଟିଥିଲେ। ସେ ବର୍ତ୍ତମାନ ବିହାରର ବିଧାନସଭା ନିର୍ବାଚନରେ ଜଲେ ନିର୍ବାଚନ ମଣ୍ଡଳୀରୁ ବିଧାନସଭା ସଦସ୍ୟ ଭାବରେ ନିର୍ବାଚିତ ହୋଇଛନ୍ତି ଏବଂ ଶ୍ରମ ସମ୍ବଳ ବିଭାଗ ଓ ସୂଚନା ଏବଂ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଭାବରେ କାର୍ଯ୍ୟ କରୁଛନ୍ତି। ସେ ଆଇଟିଆଇ କଟକଠାରେ ସ୍ଥାପିତ ସମସ୍ତ ଉନ୍ନତମାନର ଲ୍ୟାବ୍ ପରିଦର୍ଶନ କରିଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କ ସହିତ କଥାବାର୍ତ୍ତା ହୋଇଥିଲେ। ଦକ୍ଷତା ଏବଂ କୌଶଳ ଇକୋସିଷ୍ଟମ ସହଭାଗିତାକୁ ଏକ ପ୍ରମୁଖ ଭୂମିକା ଭାବରେ ତାଙ୍କ ରାଜ୍ୟରେ ଗ୍ରହଣ କରିବ ବୋଲି କହିଥିଲେ। କଟକ ବିଲ୍ଡିଂ ୱାୟାରିଂ ଚଲା ଯାତା ହେ ଉସ୍ତାଦ କୋ ଖୋଜନେ ଉସ୍ତାଦ ସମଜ ରହେ ନା ଏକ୍ସପର୍ଟ କୋ ଢୁଢନେ ଚଲା ଯାତା ପତା ଚଲା ଜୋ ଏକ୍ସପର୍ଟ ହେ ଉସ୍କା ଓ ଜିରୋ କ୍ଲାସ ପଢା ହୁଆ ସାର ଡାଟା ସବ ପ୍ରୋଜେକ୍ଟ ହୁଇ ଆସେନି पावर ट्रांसफर होता है उसमें हमारा एनर्जी कितना खराब हो जाता है वो तो डिपेंड करता है जितने सप्लाई दे रहे हैं उस कॉइल के इसका कोई मैथमेटिक्स कैलकुलेशन होगा ना कितना क्लोज डिस्टेंस पे रखने से कितना वो लेगा कितना छोड़ेगा इसका कोई एक କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ। ପ୍ରଦେଶ ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।